ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଆପଣଙ୍କୁ ସାଦର ପ୍ରଣାମ। କାଲି ଆମେ ଜଗନ୍ନାଥ ଅଷ୍ଟକମର ପ୍ରଥମ ଶ୍ଲୋକଟିକୁ ଆବୃତ୍ତି କରିଥିଲେ। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପାଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଏହି ଶ୍ଲୋକଟିକୁ ଅନୁବାଦ ଅର୍ଥ କରିବା। ଜଗନ୍ନାଥ ଅଷ୍ଟକମ ହେଉଛି 8ଟି ଶ୍ଲୋକକୁ ନେଇ ରଚିତ ଏବଂ ସବୁ ଶ୍ଲୋକର ଚତୁର୍ଥ ଷ୍ଟାଞ୍ଜାରେ ଏହି ପଦଟି ରିପିଟ୍ ହୁଏ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମାନେ ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ କୋଟି କୈବଲ୍ୟନାଥ ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁ, ଆପଣ ମୋର ନୟନ ପଥର କେନ୍ଦ୍ରବିନ୍ଦୁ ହୁଅନ୍ତୁ। ନୟନ ପଥ ମାନେ ମୋର ଦର୍ଶନର ଭିତର ଏବଂ ବାହାର ଦର୍ଶନର କେନ୍ଦ୍ରବିନ୍ଦୁ ହୁଅନ୍ତୁ। ମାନେ ଆପଣଙ୍କର ଚରଣ ପଦକୁ ମୁଁ ସର୍ବଦା ଆଶ୍ରିତ ରୁହେ। ହେ ଜଗନ୍ନାଥ, ମୁଁ ସବୁବେଳେ ଆପଣଙ୍କ ଆଶ୍ରିତ ରୁହେ ଏବଂ ଆପଣ ମୋର ବାହାର और ଭିତର ଦର୍ଶନର କେନ୍ଦ୍ରବିନ୍ଦୁ ହୁଅନ୍ତୁ। ସେ ଜଗନ୍ନାଥ କେ? କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୁ। କଦାଚିତ କେବେ କେବେ, କାଲିନ୍ଦୀ ତଟ ବିପିନ, କାଲିନ୍ଦୀ ତଟ ବିପିନ ମାନେ ଯମୁନା ତଟସ୍ଥ, ଯମୁନା କୂଳରେ ଥିବା ବଣବୁଦା ମାନଙ୍କରେ ସଙ୍ଗୀତ କରବୁ, ଆପଣ ଅପୂର୍ବ ସୁନ୍ଦର ବଂଶୀନାଦ କରନ୍ତି। ସଙ୍ଗୀତ କରବ, ତା ଦ୍ୱାରା କ'ଣ ହୁଏ ନା ବ୍ରଜର ଗୋପାଙ୍ଗନା ମାନେ ଆକର୍ଷିତ ହୁଅନ୍ତି। ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ। ମଧୁପ, ଏଠି ଜଗନ୍ନାଥଙ୍କୁ ମଧୁପ ବୋଲି ସମ୍ବୋଧିତ କରାହେଇଛି। ମଧୁପ ମାନେ ଭ୍ରମର। ଯେମିତି ଭ୍ରମର ଗୋଟେ ପଦ୍ମ ଫୁଲର ମଧୁକୁ ଆସ୍ୱାଦନ କରେ, ସେହିଭଳି ଯେଉଁ ବ୍ରଜ ନାରୀମାନଙ୍କର ମୁଖମଣ୍ଡଳ ହେଉଛି ପଦ୍ମ ରୂପକ, ସେଇ ପଦ୍ମ ଫୁଲ ରୂପକ ବ୍ରଜନାରୀ ମାନଙ୍କର ମୁଖମଣ୍ଡଳକୁ ଆପଣ ଆସ୍ୱାଦନ କରନ୍ତି। ନାରୀ ବଦନ କମଳା ଆସ୍ୱାଦ ମଧୁପ ମୁଦାଭିରି, ଆଉ ତା ସହିତ ଆପଣ ବହୁତ ଆନନ୍ଦିତ ହୁଅନ୍ତି। ଆଉ ଆପଣ କିଏ? ଆପଣଙ୍କୁ ରମା, ଶମ୍ଭୁ, ବ୍ରହ୍ମା, ଅମରପତି ଗଣେଶ ଅର୍ଚିତ ପଦ, ଆପଣଙ୍କର ପାଦପଦ୍ମକୁ ଅର୍ଚ୍ଚନା କରନ୍ତି, ପୂଜା କରନ୍ତି। କିଏ ନା ରମା ଲକ୍ଷ୍ମୀ ମାତା, ଶମ୍ଭୁ ଭଗବାନ ଶିବ ଆଣ୍ଡ ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା, ଅମରପତି ଅମର ଦେବତା। ଅମରପତି ମାନେ ଇନ୍ଦ୍ରଙ୍କର, ଇନ୍ଦ୍ର ଦେବତାମାନଙ୍କର ପତି। ସୋ ସବୁ ଦେବାଦେବୀ ଆଉ ଇନ୍ଦ୍ର ମଧ୍ୟ ଆପଣଙ୍କୁ, ଆପଣଙ୍କର ପଦକୁ, ପାଦ ପଦ୍ମକୁ ପୂଜା ଅର୍ଚ୍ଚନା କରନ୍ତି। ଖାଲି ସେତିକି ନୁହେଁ, ଅମରପତି ଗଣେଶ ଆଉ ଗିରିଜାନନ୍ଦନ ଗଣେଶ ମଧ୍ୟ ଆପଣଙ୍କୁ ପଦକୁ ପୂଜା ଅର୍ଚ୍ଚନା କରନ୍ତି। ତ ସେଇ ଜଗନ୍ନାଥ ମୋର ଜୀବନ ଦର୍ଶନର ବାହାର ଏବଂ ଭିତର ନୟନ ପଥ କେନ୍ଦ୍ରବିନ୍ଦୁ ହୁଅନ୍ତୁ। ଜୟ ଜଗନ୍ନାଥ। ଏହି ଶ୍ଲୋକର ଅନୁବାଦ ବା ଅର୍ଥକୁ ଆପଣ କଣ୍ଟେମ୍ପଲେଟ୍ କରି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।